ମେଷ, ଆପଣଙ୍କର କଥା ଓ କାମ ସହ ସୁଚିନ୍ତା ନିଷ୍ପତ୍ତି ବିଭିନ୍ନ ସ୍ତରରେ ପ୍ରଶଂସିତ ହେବ। ଶୁକ୍ରଙ୍କର ପ୍ରଭାବରୁ ପରିବାର, ପରିବହନ ଏବଂ ବାଣିଜ୍ୟ କ୍ଷେତ୍ରରେ ଉନ୍ନତ ସୁଫଳ ପାଇବେ। ବିଗତ ଦିନରେ ସମସ୍ୟା ସମାଧାନ ସକାଶେ ବିଭିନ୍ନ ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଆନୁଷ୍ଠାନିକ କାମରେ ବନ୍ଧୁଙ୍କ ଦ୍ୱାରା ସହଯୋଗ ସୁଖ ସମ୍ମାନ ପାଇବେ। ବୃଷ, ରାଶିରେ ରବି ଓ ଶୁକ୍ରଙ୍କ ସ୍ଥିତିରୁ ଯେଉଁ କାମ ହାତ ଦେଲେ ସଫଳତା ନିଶ୍ଚିତ। ଜନସମର୍ଥନ ମିଳିବ। ପଦାଧିକାରୀଙ୍କ ଅନୁକମ୍ପା ସହ ସ୍ଥଗିତ କାମର ପୁନରୁଦ୍ଧାର ମନକୁ ଖୁସି ରଖିବ। କାମକୁ ସମ୍ପୂର୍ଣ୍ଣ କରିବାରେ କଠୋର ଶ୍ରମ କରିବାକୁ ପଡ଼ିପାରେ। ମାନସିକ ସ୍ତରରେ କିଛିଟା ବ୍ୟତିକ୍ରମ ଚାପି ରଖିବାକୁ ପଡ଼ିପାରେ। ମିଥୁନ, କର୍ମକ୍ଷେତ୍ରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ଆଜିର ଯାତ୍ରା ସମୟରେ ଅପରିଚିତଙ୍କ କଥାକୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ପରିବାରର କଳିତକାର ବିଷୟରେ ପର୍ଯ୍ୟାଲୋଚନା କରି ଅନ୍ୟମନସ୍କ ରହିବେ। ପୁନରୁଦ୍ଧାର ଦୀର୍ଘ ଦିନର ଆଶା ଫଳବତୀ ହେବାର କୌଣସି ଅସୁବିଧା ରହିବ ନାହିଁ। କର୍କଟ, ନିଶ୍ଚେନ୍ତ୍ର ଚନ୍ଦ୍ର ମିତ୍ରକ୍ଷେତ୍ରସ୍ଥ ଯୋଗୁଁ ସ୍ୱାସ୍ଥ୍ୟ ନିୟନ୍ତ୍ରଣ ମଧ୍ୟରେ ରହିବ। ଏହା ବିଳାସ ବ୍ୟସନ ପ୍ରତି ଆକର୍ଷିତ ହୋଇପାରନ୍ତି। କାର୍ଯ୍ୟ ସାଧନାରେ ନିଜ ଲୋକ ପୂର୍ଣ୍ଣ ସହଯୋଗ କରିବେ। କର୍ମକ୍ଷେତ୍ରରେ ପରିସ୍ଥିତି ବଦଳିଯିବାରୁ ଏକ ପ୍ରକାର ଖୁସି ଅନୁଭବ କରିବେ। ଲେଖାପଢ଼ା, ଚୁକ୍ତିପତ୍ର, ସଭାସମିତି, ସଂଗଠନ କ୍ଷେତ୍ରରେ ସୁଫଳ ପାଇବେ। ସିଂହ, ଭଲ ସମ୍ପର୍କ ରଖିଥିବା କୌଣସି ବନ୍ଧୁଙ୍କ ବିବାଦୀୟ ମନ୍ତବ୍ୟ ଓ କାର୍ଯ୍ୟ ଚିନ୍ତାଜନକ ସ୍ଥିତି ଆପଣେଇବ। ଅଟକି ରହିଥିବା କାମ ଆଜି ହିଁ ଶେଷ କରିବାକୁ ମନସ୍ଥ କରି ସଫଳତା ପାଇବେ। ଶିଳ୍ପ, ବ୍ୟବସାୟ ଓ ପରିବହନରେ ଋଣମୁକ୍ତ ହେବାର ସୂଚନା ରହିଛି। କୌଣସି ଗୃହ, ଜମିଜମା ବିଷୟରେ ଯୋଗାଯୋଗ କଲେ ଅବଶ୍ୟ ଉପକୃତ ହେବେ। କନ୍ୟା, ସହକର୍ମୀଙ୍କ ସାହାଯ୍ୟ, ସହଯୋଗ ଓ ସହାନୁଭୂତି ଲାଭ କରି କାର୍ଯ୍ୟକୁ ସମ୍ପନ୍ନ କରିପାରିବେ। କର୍ମକ୍ଷେତ୍ରରେ ଏକ ସାଧାରଣ ଘଟଣାର ଉଚ୍ଚବାଚ ଓ ବିତର୍କ ଘଟିପାରେ। ପରିବାରର ଖର୍ଚ୍ଚଭରା ଚିନ୍ତା ବଢ଼ାଇବ। ଲାଭ ପ୍ରତି ପ୍ରଭାବରେ ଆନୁଷ୍ଠାନିକ କାମରେ ସହଯୋଗ ପ୍ରଦାନ କରି ପ୍ରଶଂସିତ ହୋଇପାରନ୍ତି। ତୁଳା, ଧନସ୍ଥ ଚନ୍ଦ୍ର ହେତୁ କୌଣସି ପ୍ରକାରର ଅଭାବ ଓ ଅସୁବିଧା ଅନୁଭବ ନ କରି ଦିନଟି ଅତିବାହିତ ହେବ। ପରିବାରର ସ୍ୱାସ୍ଥ୍ୟ ସମସ୍ୟା ଓ ବାରମ୍ବାର ସ୍ଥାନ ପରିବର୍ତ୍ତନ ଟେନସନ୍ କାରଣ ହୋଇପାରେ। ଆଶା କରୁଥିବା ଦିଗରୁ ଅର୍ଥ ପାଇବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ସାମାନ୍ୟ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ବିଛା, କାମ ଯଥା ସମୟରେ ସମ୍ପନ୍ନ ହେବାର ଲକ୍ଷ୍ୟ କରି ମାନସିକ ସ୍ତରରେ ଆନନ୍ଦ ଅନୁଭବ କରିବେ। ମାତ୍ର ଅନୁରାଧା ନକ୍ଷତ୍ରର ଟେନସନ୍ ଲାଗି ରହିବାରୁ ମାନସିକ ସ୍ଥିତି ଠିକ୍ ରହିନପାରେ। ଆର୍ଥିକ ସ୍ୱଚ୍ଛଳତା ଫେରିବ ଆସିବା କାରଣରୁ ଆତ୍ମତୃପ୍ତି ଲାଭ କରିବେ। ବନ୍ଧୁଙ୍କ ପ୍ରେରଣାରେ ଆତ୍ମାଧିକ ଭାବରେ ଉଦ୍ବୁଦ୍ଧ। ଧନୁ, ରାଶ୍ୟଧିପତି ରାଶିକୁ ଦୃଷ୍ଟିଜନିତ ସମସ୍ୟାମୁକ୍ତ ପାରିବାରିକ ଜୀବନ କେତେକାଂଶରେ ପ୍ରତିପଦ ରହିବ। ଆବଶ୍ୟକତା ଅନୁଯାୟୀ ମୂଲ୍ୟବାନ ଜିନିଷ ଆଣି ଆତ୍ମତୃପ୍ତି ଲଭିବେ। କଚେରୀ ମାମଲାରେ ଟେନସନ୍ ଓ କର୍ମକ୍ଷେତ୍ରରେ ଅସ୍ଥିରତା ଅଶାନ୍ତିର କାରଣ ହେବ। ପ୍ରଶାସନ ଏଜେନ୍ସି କ୍ଷେତ୍ରରେ ଶୁଭ ଫଳ ପାଇପାରନ୍ତି। ମକର, କର୍ମକ୍ଷେତ୍ରରେ ଆପଣଙ୍କ କଥାକୁ ସମସ୍ତେ ନିନ୍ଦନୀୟରେ ମାନିବେ କାରଣରୁ ଆଶଙ୍କା ଦୂରଭୂତ ହୋଇଯିବ। ମାତ୍ର ଧନିଷ୍ଠାର ଅସୁସ୍ଥତା ଓ ଅଭାବବୋଧ ପ୍ରଭୃତି ଦୁଶ୍ଚିନ୍ତାରେ ମନ ଭାରାକ୍ରାନ୍ତ ରହିବ। ଲୋକସମ୍ପର୍କ ବୃଦ୍ଧି ସକାଶେ ନୂତନ ଉପାୟ ବ୍ୟବହାର କରିବେ। ପାରିବାରିକ ସମସ୍ୟା ଏବଂ ଛୋଟ ଜାତିର ବ୍ୟକ୍ତିଙ୍କ ସହ କଳହଜନିତ ବ୍ୟସ୍ତତା ବଢ଼ିବ। କୁମ୍ଭ, ଅର୍ଥନୈତିକ ପ୍ରଗତି ଏବଂ ସାହାଯ୍ୟକାରୀ ମନୋବୃତ୍ତିକୁ ବନ୍ଧୁମାନେ ଭୂରି ଭୂରି ପ୍ରଶଂସା କରିବେ। କଳା, କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର କ୍ଷେତ୍ରରେ ସାମାନ୍ୟ ଓ ପ୍ରଶଂସା ଲାଭ କରିପାରନ୍ତି। ଅନୁକୂଳ ବାତାବରଣ ମଧ୍ୟରେ ସ୍ଥଗିତ କାମକୁ ପୂରା ଦମରେ କରିବାକୁ ନିଷ୍ପତ୍ତି ନେବେ। ଆର୍ଥିକ ସ୍ଥିତି ଭଲ ନ ଥିଲେ ମଧ୍ୟ କୌଣସି କାମ ଅଟକିବ ନାହିଁ। ମୀନ, ପ୍ରତ୍ୟେକ ଦିଗ ଶୃଙ୍ଖଳିତ ରହିବା ସହ ରୁଚିବର୍ଦ୍ଧକ ହେବା କାରଣରୁ ମନ ପ୍ରଫୁଲ୍ଲିତ ରହିବ। ପାରିବାରିକ କଥା ନେଇ ବନ୍ଧୁଙ୍କ ସହ ଆଲୋଚନା କରି ସମାଧାନର ଉପନୀତ ହୋଇପାରନ୍ତି। ଧନ ଭାବସ୍ଥାରୁ ଗୁରୁ ହେତୁ ପରିବହନ, ବ୍ୟବସାୟ ଏବଂ ବାଣିଜ୍ୟ, ନିର୍ମାଣ, ମାଲିମକଦ୍ଦମା ପ୍ରଭୃତି କ୍ଷେତ୍ରରେ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏ ଥିଲା ଆଜିର ରାଶିଫଳ।